ଧନ୍ୟବାଦ। କୋରାପୁଟ ପ୍ରକୃତରେ ମୋତେ କାଶ୍ମୀର ଭଳିଆ ଲାଗୁଛି। ମୁଁ ଗତ ବର୍ଷ ବି ଆସିଥିଲି ଆଉ ଏ ବର୍ଷ ବି ଆସିଲି। ଆଉ ଗତ ବର୍ଷର ପ୍ରୋଗ୍ରାମ୍, ଏ ବର୍ଷ ପ୍ରୋଗ୍ରାମ୍ ଭିତରେ ଆକାଶ ପାତାଳ ତଫାତ ମୁଁ କହିଛି। ଯେଉଁ ସଜାସଜି, ଯେଉଁ ଆରେଞ୍ଜମେଣ୍ଟସ୍, ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଆଉ ପ୍ରୋଗ୍ରାମ୍ ଗୁଡ଼ାକୁ ଶୋ କରାଯାଇଛି, ସରକାରୀ କାର୍ଯ୍ୟକ୍ରମ ସହିତ ବେସରକାରୀ କାର୍ଯ୍ୟକ୍ରମ ମଧ୍ୟ ଦେଖାଯାଇଛି। କୋରାପୁଟର ପୁରା ଆଉ କେମିତି ପାହାଡ଼କୁ ସଜାଯାଇଛି, କେମିତି ଆଉ କୋରାପୁଟର କଫି ବଗିଚା କେମିତି, ଏଗୁଡ଼ା ସବୁ ଦେଖାଯାଇଛି। ଏଗୁଡ଼ା ପାଇଁ ପ୍ରକୃତରେ କୋରାପୁଟ ଗର୍ବିତ। ଆମେ ମଧ୍ୟ କୋରାପୁଟ ପାଇଁ ମଧ୍ୟ ଗର୍ବିତ। କୋରାପୁଟର କଫି ଆଜି ସାରା ବିଶ୍ୱବିଖ୍ୟାତ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତା'ର ଉଚ୍ଚ ପ୍ରଶଂସା କରିଛନ୍ତି। ସେ କଫି ମଧ୍ୟ ମୁଁ ଷ୍ଟଲ୍ରେ ଯାଇକରି ପିଇକିରି ଆସିଲି। ଚମତ୍କାର କଫି ହେଇଛି। ଆଉ ମିଲେଟ୍ରେ ମା ଭଉଣୀମାନେ ଯେଉଁ ଖାଦ୍ୟ ପଦାର୍ଥ ସବୁ ତିଆରି କରିଛନ୍ତି, ସେ ମଧ୍ୟ ଅତି ଚମତ୍କାର। ତାକୁ ମଧ୍ୟ ଖାଇଲି। ତେଣୁ ଆତ୍ମନିର୍ଭର ଭାରତର ଛବି ଏଠି ମୋତେ ଦେଖିବାକୁ ମିଳିଲା। କେମିତି କୋରାପୁଟ ଶୋ କରିଛି ଯେ ଆତ୍ମନିର୍ଭର ହେଇପାରିବ। କୋରାପୁଟ ଆତ୍ମନିର୍ଭର ଏବଂ ଶୋ କରୁଛି ଯେ ଭାରତ ମଧ୍ୟ ଆତ୍ମନିର୍ଭର। କୌଣସି ଆମେରିକା ରାଷ୍ଟ୍ରପତି ବା କେହି ଆମକୁ ତାରିଫରେ ଭୟ ଦେଖାଇ ପାରିବେନି, ଆଖି ଦେଖେଇ, ନାଲି ଆଖି ଦେଖାଇ ପାରିବେ ନାହିଁ। ଇଏ ହେଉଛି ସିମ୍ବଲ। ତେଣୁ ଭାରତ ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଆଜି ବିଶ୍ୱର ସବୁଠୁ ହାଏଷ୍ଟ ଗ୍ରୋଥ୍ ରେଟ୍ ମଧ୍ୟ ଭାରତର ଏବଂ ଚତୁର୍ଥ ଇକୋନୋମିକାଲ କଣ୍ଡିସନରେ ବର୍ତ୍ତମାନ ଅଛି, ତୃତୀୟକୁ ମଧ୍ୟ ଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଆମ ପାଇଁ ମିଳିଛି, ଯାହାଫଳରେ ଆମେ ବିଶ୍ୱ ଦରବାରରେ ଆଜି ମୁଣ୍ଡ ଟେକି ଠିଆ ହେଇଛି। ଭାରତ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହେଇପାରିଛି। ମୋତେ କୋରାପୁଟକୁ ବୁଲିବାକୁ ଆସିଲି ଯେତେବେଳେ, ଜାଣିଲି ଯେ ପ୍ରକୃତରେ କୋରାପୁଟକୁ ଯିଏ ନ ଦେଖିଛି, ସିଏ ଓଡ଼ିଶାକୁ ଦେଖି ନାହିଁ। ତେଣୁ ପ୍ରତ୍ୟେକ ଓଡ଼ିଶାବାସୀକୁ ମୁଁ କହିବି, କୋରାପୁଟକୁ ଥରେ ଆସନ୍ତୁ। କୋରାପୁଟର ପ୍ରକୃତରେ ଏଇ ଯେଉଁ ଆଉ ମାନେ ପାହାଡ଼ ପର୍ବତ ଘେରା, ନଦୀ କୁଳୁକୁଳୁ ହେଇକି ବୋହି ଯାଉଛି, ଯେଉଁ ପ୍ରାକୃତିକ ଛବିକୁ ନିଜ ମନରେ ନେଇକି ଯାଆନ୍ତୁ। ଏ କାଶ୍ମୀରଠୁ ଆଦୌ କମ୍ ନୁହେଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଅତି ସୁନ୍ଦର କାର୍ଯ୍ୟକ୍ରମ। ମୁଁ ସାରା ଓଡ଼ିଶାର ବିଭିନ୍ନ ମହୋତ୍ସବ ଯାଉଛି, କିନ୍ତୁ ମୁଁ ଭାବୁଛି ଏ ମହୋତ୍ସବ ସବୁଠୁ ନିଆରା, ସବୁଠୁ ନିଆରା। ଏଭଳି ମହୋତ୍ସବ କୌଣସି ଜିଲ୍ଲାରେ ମୁଁ ଦେଖିବାକୁ ପାଉନାହିଁ। ସାର୍।